ନା ନଦୀ ଆଡ଼ପଟେ ଯାଇଥିଲୁ ଏଇଲି କ'ଣ ନେଇ ଫୋନ୍ କଲା କେମିତି ଗଲା ଟିକେ କହୁନୁ ଟିକେ କାହାଣୀଟା ବାଣ୍ଡ ଟୋକି ଭଳିଆ ମାନେ କ୍ୟାମେରା ଦେଖିବା ଡର ଲାଗୁଛି ନାହିଁ ଆଉ କ୍ୟାମେରା ସାମ୍ନାରେ ଧାଇ ଦେଇକି ନାଚୁଛୁ ଟୋକି ଏତେ ଦେଖୁଛନ୍ତି ମାନେ ଆମେ ମାନେ ପୁଅ ପିଲା ବସିଛୁ ନା ଆମେ ଛକା ବସିଛୁ ନାଇଁ କି ସେ ନାଚ ନାଗୁଛି କହିବୁ ସତ କାହାଣୀଟା ସେ କ'ଣ ହେଇଥିଲା ମୋବାଇଲଟା କ'ଣ କେମିତି ନଦୀ ଆରପଟରୁ ଆସିଲା ବେଳେ କେମିତି କ'ଣ ଗଳିଲା ସେ କାହାଣୀଟା ଟିକେ କହ ତୋ ଜୀବନଟା ତୁ ଗୋଟେ କାହାଣୀ ଭିତରେ ରହିବା ପାଇଁ ଚାହୁଁନୁ ବୋଧେ ये फंस गया सीएम इसे पार्टी की मीटिंग समझ के फंस गया ଆଜି ମୁଡ୍ ନାହିଁ ସେଥିରେ କାଲି କାହାଣୀଟା କହିଦେବା ହେଲା କାଲି କ'ଣ ମାଣ୍ଡ ଯେଉଁଟା ଆଜି ନିଶାଟା ଖାଇଥିବ ଆଜି ବାଘଟା ରଡ଼ିବ ନା କାଲି ନିଶା ଛାଡ଼ିଗଲା ପରେ ଜାଣିଛୁ ନା ନିଶା ଯିଏ ଖାଇଛି ସେ ଆଜି ରଡ଼ିବ ବୁଝିଲୁ ନା ନିଶା ଛାଡ଼ିଗଲା ପରେ କାଲି କୁତା ମୁହାଁ ପୁରା ତୁ କହ ତୁ ଗୋଟେ ତୋର ଜୀବନ କେବେ ଗୋଟେ ଷ୍ଟୋରି ଭିତରେ ରହିବାକୁ ଚାହୁଁନୁ ନାଇଁ ଗୋଟେ କାହାଣୀ ଭିତରେ ରହିବାକୁ ଚାହୁଁନୁ ତ ଜୀବନରେ କିଛି ଇତିହାସରେ ତୋର ନାଁଟା ଗଢ଼ିବାକୁ ଚାହୁଁନୁ ଖାଲି ଟୋକିମାନଙ୍କର ଥେଇ କାରେ କେତିକି ଖାଇବି କେମିତି ପଟେଇବି କେଉଁ ଗୀତଟାରେ ମାନେ ସେମାନେ ଭାରି ପସନ୍ଦ କରନ୍ତି କେଉଁ ଗୀତରେ ମାନେ ନାଚାନୁଚି କଲେ ଟୋକି ପଟେଇବେ ଏମିତି ସବୁ ଗୁଣଗୁଣ ଅଛି କ'ଣ ମୁଁ ତ ସଙ୍ଗାତ ନା କ'ଣ ହସୁଛୁ ପିଲା ଜୀବନ ଆଉ ଜାଣିଛି ପିଲା ଜୀବନ ନା କାହିଁ ସେ ହତ୍ୟାରେ କେତେଥର ଭୋଗ ଖାଇଲାନି ସେ ପିଲା ଜୀବନ 35 ଥର ଭୋଗ ଖାଉଛି ତୋ ହତ୍ୟାରୁ ସିଏ ତାର ଛାଡ଼ ଗୋଟେ ପେଲାପଲି ବୋଧେ ସିଏ ଗୋଟେ ମନ ଧ୍ୟାନରେ ଖେଳୁଛି ବର୍ତ୍ତମାନ ସେ କହୁଥିବୁ ତ କହିଲା ତାକୁ ତା ସହିତ ଲାଗୁଛୁ ମୁଁ ଜାଣିଛି ତୋ ମନରେ କ'ଣ ସବୁ ଚାଲିଛି ଆଜି ଏଇନା ଯୋଉ ଟୁକୁରିଆ ସାଙ୍ଗେ କଥା ହେଉଥିଲୁ ଭଲ ତ କଥା ହେଉଥିଲୁ ତମେ ଟିକେ ରଖ ମୁଁ ଏଇ ମୋବାଇଲଟା କ'ଣ ହେଇଯାଇଛି ସେ ଟିକେ କ'ଣ କହିଦେଉଛି ତମେ ରଖ ମୁଁ ଟିକେ ବ୍ୟସ୍ତରେ ଅଛି ବ୍ୟସ୍ତ ବହୁଳରେ ଏଇ କଥାଟା ତ କହିଦେଉଥିଲୁ ଟୁକୁରିଆ ଭଲ ଭାବରେ କାହିଁକି ବର୍ତ୍ତମାନ ମିଡ଼ିଆ ବାଲା ଅଛି ଆଉ ଟିକେ କ'ଣ କେମିତି ମୁଁ ଖାଲିଟା କୁହେନି ନା ପଛରେ ସବୁ ଏଇଟା ହୁଏ ଆଉ ଯେତେବେଳେ ମାଇକ୍ଟା ମୁହଁରେ ତେଲ ଦିଆଯିବ ଭାଇ ଆପଣଙ୍କ ଏରିଆରେ କ'ଣ ହେଇଥିଲା ନାଇଁ ସେମିତି କିଛି ନାହିଁ ମାଇକ୍ରେ ପାଟିରେ ଦିଅ ନାଇଁ ସେମିତି କିଛି ନାହିଁ ଏଇ ତାଙ୍କର ଆସିଥିଲେ ବାହାଘର ଭୋଜି ତାଙ୍କର କ'ଣ ବାଡ଼ା ପେଟା ହୋଇଥିଲେ କିନ୍ତୁ ସେଇ ଲୋକ ସେଇ ସ୍ଥାନରେ ଥିବ ସବୁ ଜାଣିଥିବ କିନ୍ତୁ ମାନେ କହିବା ପାଇଁ ଗାଣ୍ଡି ଫାଟିବ ବୁଝିଲୁ ନା ଏଠି କହ ଟିକେ ତ ସ୍ଥିତିରେ ଏତେ ବୁଲେଇ ଯାକ ତୋତେ ବୁଝିଲା ପରେ ବି କ'ଣ ମୁଁ ଜାଣିଛୁ କହିବୁନି ହଉ ତୁମେ କାଲି କହିବ ହେଲା କାଲି କହିବା କାଲି